କଲାମପୁରରେ ସାଇବର ସଚେତନତା ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଦିନକୁ ଦିନ ସାଇବର ଅପରାଧ ପଡ଼ି ପଡ଼ି ଚାଲିଛି। ଲୋକେ ଅନେକ ସମୟରେ ଠକାମିର ଶିକାର ହୋଇ ଚାଲିଛନ୍ତି। ଏହାକୁ କିପରି ରୋକାଯାଇ ପାରିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ସେପ୍ଟେମ୍ବର 30ରୁ ସାଇବର ରଥ ବାହାରି ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। କଲମପୁର ସଦର ମହକୁମାଠାରେ ଆଜି ରବିବାର ଦିନ ସାଇବର ରଥକୁ ସ୍ୱାଗତ ନିମନ୍ତେ ଓ ଜନସାଧାରଣଙ୍କ ଉପବେଶନ ପାଇଁ ବିରାଟ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ଓ ସହକର୍ମୀ ବ୍ୟାଙ୍କ କର୍ମଚାରୀ ତଥା ନିର୍ବାଚିତ ଜନପ୍ରତିନିଧି ରଥକୁ ସ୍ୱାଗତ କରିବା ପରେ ଅତିଥି ବୃନ୍ଦ ମଞ୍ଚାସୀନ ହୋଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏଥିରେ କଲମପୁର PDO ବିଜୟ କୁମାର ମାଡାଙ୍ଗୀ, ତହସିଲଦାର ରୁଦ୍ରମୋହନ ନାୟକ, SBI ଶାଖା ପରିଚାଳକ ମନୋଜ କୁମାର ସ୍ୱାଇଁ, କଲମପୁର ସରପଞ୍ଚ ସୂର୍ଯ୍ୟକାନ୍ତି ପଣ୍ଡା, ବନ୍ଧକନା ସରପଞ୍ଚ ହିମାଦ୍ରୀ ବାଗ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ରଞ୍ଜନ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। SI ଶେଖର ଜେନା ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଲୋକଙ୍କ ମନ ଜିଣିଥିଲେ। ଏଥିସହିତ ସଚେତନ ଉପରେ କ୍ଷୁଦ୍ର ନାଟକ ପରିବେଷଣ ହୋଇଥିଲା। କଳା ପ୍ରଦର୍ଶନ କରିଥିଲେ କ୍ରିଷ୍ଣା ମୋହନ ବିହାରୀ, ଦ୍ରୋଣ ଦେବକୁମାର, ଦିଲୀପ ପୁଇ, ଦିଲୀପ ସୁନାନୀ, ସୁନାକ୍ଷୀ ନାୟକ। ପରେ ରଥ ଏହି ଥାନା ଅନ୍ତର୍ଗତ ପଡ଼କୁଟ୍ରୁ ଫାଣ୍ଡି ପହଞ୍ଚିଥିଲା। ସେଠାରେ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତିଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ରଥକୁ ସ୍ୱାଗତ ପ୍ରଦାନ କରାଯାଇ ଡେମୋ ପ୍ରଦର୍ଶନ କରାଯାଇଥିଲା। ଅପରାହ୍ନରେ ରଥ ମୋଟେର ଅଭିମୁଖେ ଗସ୍ତ କରିଥିଲା। କଳାହାଣ୍ଡିରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, AK News।